श्रीमद् भागवत चतुर्थ स्कंद से पुर देखिण नृपति किए द्वितीय भगवती चतुर राजबाट पोषा खेलिबा स्थान हाट विश्राम स्थाने प्राणीकर ए आदि अछि से मंदिर से पुर बाह्य उपवन शोभन नाना ध्रुम मान पुष्पित सरोवर तहि विहंग कूले जहि हेम निर्झर बिंदु जोगे कुसुमाकर वायु बेगे प्रबल दल बिट पारे सरसी तट संपदरे नाना वर्णरे मृग माने विहरुछन्ति उपवने जहि कुड़िल क्रीडुछन्ति किए से कांत को डाकन्ति एमन्ते नाना पक्षी कूले क्रीडन्ति काममती बेले से विद्या भुवने राजन कहिबा अपार विधान कामिनी रत्न सेहु बाला ताहाकु नृपति देखिला संगेता दश परिवारी ज्ञानीण आसिला सुंदरी भूत मान के संगते सत सनामिके पंच सन्थ के एकाही से नारी द्वारपाल सेही से काम रूपी विद्या नारी विवाह नहिछि ताहारी अपांग अंकित विशिख भुरुक मेण संधि लाख राजनु सत्वरे बिंधिला तक्षणे राजा मोह हेला से वीर लज्जा पाई मने नारी को पचारे अज्ञाने भो सखी नाना नाम गोत्र तोर कह कि अर्थ वन गोर भ्रमण करुछु सुंदरी सुर मुनिन्द्र मनोहरी ए दिव्यमय उपवने कह कि अछि तुम्भ मने कि काम मृग बिना करे निबा करे विहार करू कि कारणे मो काम शत्रु विदारणे सदन तेजिण विपिने मु निश्चय जानिबि मो चिते सुगुण घेनी मोर हिते ए पुरे कर तु विहार मु जाणु तोर परिचार भो सखी ए तो समीगण कह कारण कि नाम अटंती 10 जन जेबा ए तुम्भ करंती कि सेवा ए सर्प के तुम्भ आगर पंच समस्त किंपा तार तुम्बे कि लज्जा रूप धरी धर्म पत्नी को चाहि करी कि अबा तुम्भे को भवनी संग को इच्छा शूल पाणी कि अबा तुम्हे पद्मालया लोडुछ पद्म पाद छाया तो गुण पर्णबई केते तो सम नाही ए जगते निश्चय मते घेनी ए पुरे विहर कामिनी अनंग बाण पीड़े मते मु फेड़ी कहिलई तोते तू अनुराग मते वर ए काम अग्नि तू निवार अनेक विनय वचने से नारी वश पुरुंजने हे नृप तोर प्राय सेही सबस कला देही से नारी बुझिला ए वीर कामे जे होइछि अस्थिर कहिबि चित्ते सुवचन शुण हे देव पुरंजन आंभर कर्ता केहि नाही बिहरु ए पुरे ही रही स्वनाम गोत्र त न जानी ए तनु अछि के निर्माणी एतेक जानी आंबे माने सकले अछु ए भुवने अपरे न जानू ना किछि ए पुरे मते के रखिच देख ए जेते परिजन मोर ए नुहई अभिन्न एहांक नाम कर्म शुण पुछिले शुण नृपराण मु जेबे निद्रागत हुए ए सप पुर जगी थाए हेमंते आंभ परिचर सकल कार्य चतुर एकरे मोर अनुमति जे भोग बांचे जेबे चिते जे शुभ शुभ चिते देई
ବିଧି ନିଷେଧ ମାର୍ଗେ ନେଇ। ଏଣୁ ଆତ୍ମୀୟ ପ୍ରିୟ ମୋର ତେଣୁ ଏ ଯେବେ ନିରନ୍ତର ଏହାର ବେନି ପତ୍ନୀ ନାମ ପ୍ରବୃତ୍ତି ନିବୃତ୍ତି ଚରାଚନ ପ୍ରବୃତ୍ତି ପତ୍ନୀ ନାମ ଯାର ସେ ଯେବେ ପ୍ରବୃତ୍ତି ମାର୍ଗର ନିବୃତ୍ତି ନାମେ ଯେ ଯୁବତୀ ସେ ଧର୍ମ ମାର୍ଗେ ଯେବେ ପତି। ଏବେନି ନାରୀଙ୍କ କମର ସେ ସାଧୁ ଶୀଳ ଦୁଷ୍ଟପର ଯେ ତେଜ ପ୍ରବୃତ୍ତି ନନ୍ଦନ ଏ କାମ କ୍ରୋଧ ଅଭିମାନ ଅଜ୍ଞାନ ଲୋଭ ମୋହ ହିଂସା ବିବାଦ ତର୍କ ମିଥ୍ୟା ଭାଷା ଅପରେ କହିବହିଁ କେତେ ଏ ଆଦି ପୁତ୍ର ଯନ୍ତି ଯେତେ ଏ ସର୍ବ ଧର୍ମର ବିବାଦୀ ପିତୃ ସେବନ୍ତି ନିରବଧି ଅଧର୍ମ ମାର୍ଗେ ନିରନ୍ତର ସୁସେବା କରନ୍ତି ପିଅର ଯେ କାମ ଭୋଗ ତୁମ୍ଭ ଇଚ୍ଛା ଦେଇପାରିବେ ତୁମ୍ଭ ବାଞ୍ଛା ଏଣୁ ଏ ତୁମ୍ଭ ସଙ୍ଗେ ଥିବେ ସେବାଦି କର୍ମରେ ତୋଷିବେ ଏହାଙ୍କ କ୍ଷଣେ ନ ଛାଡ଼ିବ ଆମ୍ଭର ଯେତେ ଦୟା ଥିବ ଏ ଯେତେ ନିବୃତ୍ତି ନନ୍ଦନ ଦୟା ବିବେକ ଧର୍ମ ଜ୍ଞାନ କ୍ଷମା ସନ୍ତୋଷ ଧୀର ଶାନ୍ତି ଏ ଅନୁକ୍ରମେ ଯେତେ ଛନ୍ତି ଅଧର୍ମ ମାର୍ଗେ ଦାରୁଣ ବାଛନ୍ତି ପିତାର ମରଣ ଏ ନିଶେ ମାରି ନିଜ ତାତ ରଖିବେ ପିତାର ପିତାନ୍ତ ଏଣୁ ଏହାଙ୍କୁ ନ ତେଜିବ ଭୋଗାଦି ବାଞ୍ଛା ଯେବେ ହେବ ଏ ଦୁଷ୍ଟ ଅଜ୍ଞାନ ବିନାଶ ଭୋଗାଦି ନୋହେ ଏଣେ ତୋଷ ବଧେ ଛିତ୍ର ବାଞ୍ଛା ତୁମ୍ଭେ ପାଇବ କାହିଁ ରକ୍ଷା ତୁମ୍ଭେ ନବୀନ ପୁରବଞ୍ଚ ନ ଜାଣେ କେ ସାଧୁ ଦୁର୍ଜନ ଆମ୍ଭର କହିବା ଉଚିତ ତୁମ୍ଭେ ଜାଣୁ ଆମ୍ଭର କାନ୍ତ ସ୍ୱାମୀ କପଟି ଯେତେ ନାରୀ ସେହିଟି ଅଜ୍ଞ ବ୍ୟଭିଚାରୀ ତୁମ୍ଭେ ଯେ ଭୋଗାଦି ଈଶ୍ୱର ଇତ୍ୟାଦି ଭୋଗ ବାଞ୍ଛା କର ଏ ସର୍ବ ଭୋଗ ବିନାଶିବେ କାମାଦି ବାଞ୍ଛାଏ ନ ଦେବେ ଏହାଙ୍କ ସଙ୍ଗତେ ରାଜନ ପଡ଼ି ହୋଇବ ଭୋଗେ ହେନ ଏ ପୁରେ ଭୋଗ ବାଞ୍ଛା ଯାର ଏ ଅଙ୍ଗେ ନହେ ନୃପବର ଏ ସଙ୍ଗେ ବେଗେ ପରିହର ନିଶ୍ଚନ୍ତେ ଏ ପୁରେ ବିହର ଏବେ ଆମ୍ଭର ସଙ୍ଗେ ତୁମ୍ଭେ ସୁକୃତ କରି ରହେ ଦମ୍ଭେ ସେ ନାରୀ ବାକ୍ୟ ନୃପମଣି ଅଜ୍ଞାନେ ମଝିଲେ ନ ଜାଣି ଅଧର୍ମ ମାର୍ଗେ ଚିତ୍ତ ଦେଲା ସ୍ୱପ୍ନର ଭେଦ ବୃଦ୍ଧି କଲା ତାହାର ବସେ ଗଲା ଦିନ ଅଜ୍ଞାନୀ ପୁରୁଷେ ଯେ ଶନେ ଭୂସୁଖୀ ଯାବତ ଏ ପୁର ଥିବି ତୋ ଆଜ୍ଞା ଅନୁସାରେ ଶୁଣି ପ୍ରତ୍ୟକ୍ଷ ସୁର ନାରୀ ରାଜାଙ୍କୁ ଘେନିଲେ ଆଦରି ହେ ନୃପ ଶୁଣ ପୁରଞ୍ଜନ ଏ ମୋର ଯେତେ ପରିଜନ ସୁସେବା କରିବେ ନିରତେ ଯେ ଭୋଗ ବାଞ୍ଛା ତୁମ ଚିତେ ଏ ସଙ୍ଗେ ଆସି ନିର୍ଯୋଗିବେ ତୁମ୍ଭକୁ କ୍ଷଣେ ନ ଛାଡ଼ିବେ ଏ ରୂପେ ପ୍ରବୋଧି ବଚନ କହିଣ ତୋଷିଲେ ରାଜନ ତା ବାକ୍ୟେ ରାଜା ବିମୋହିତ କନ୍ଦୁକ ପ୍ରତିମା ଯେମନ୍ତ ତା ବସେ ସ୍ତବେ ଚାଟୁ ପାଣି ଭୋକାମ ନଳ ଉଦ୍ଧରାଣୀ ପ୍ରମଦା କୂଳ ମଧ୍ୟ ସାର ତୋ ତୁଲେ ନାହିଁ ପଟାନ୍ତର ଭନାରୀ ଚରଣ ସୀମନ୍ତନୀ କେ ତୁମ୍ଭ ପ୍ରିୟର ଜନନୀ କହ ତାଙ୍କର ଗୁଣ ନାମ ଶ୍ରବଣେ ମୋର ନିସ୍ତାରଣ ତା ବାକ୍ୟ ଶ୍ରବଣ ପ୍ରତୋଷୀ ସେ ନାରୀ କହେ ମୁନ୍ଦେ ହସି ଶୁଣ ହେ ଦେବ ପୁରଞ୍ଜନ କହିବା ଯେ ପୂର୍ବ ବିଧାନ ଆମ୍ଭର କେବା ତାତ ମାତ ନ ଜାଣି ଜନ୍ମାଦି ଉଦନ୍ତ ଏ ତୁମ୍ଭ ଆଦି ଦେବଧାରୀ ସଚରାଚନ ଆଦି କରି ଈଶ୍ୱର ସ୍ୱଇଚ୍ଛା ବିହରେ ପ୍ରକୃତି
ପ୍ରକୃତି କେବେ ସ୍ତୁତି କରେ। ଏ ଘେନି କେଜାଣେ ତଦନ୍ତ, ଏ ମାୟା ଜଡ଼େ ଯେ ଜଡ଼ିତ। ସ୍ୱନାମ ଗୋତ୍ରେ କିବା ଫଳ, ମୋ ଭାଗ୍ୟେ ତୁମ୍ଭେ ଯେ ମିଳିଲା। ଆଜ ମୋ ଭାଗ୍ୟ ଅଗୋଚର, ଦେଖିଲି ନୟନ ଗୋଚର। ଯାକୁ ଅଷ୍ଟାଙ୍ଗ ଯୋଗ ଧ୍ୟାନେ, ଯୋଗୀ ଭାବନ୍ତି ଅନୁଦିନେ। ଯା ତୁମ୍ଭେ ମୋର ଭାଗ୍ୟେ ଆଗତ, ଏଣୁ ମୁଁ ମଣିଲି ଅଦ୍ଭୁତ। ଏ ପୁରେ କରିବା ବିଶ୍ରାମ, ଭୁଞ୍ଜ ସ୍ୱଇଚ୍ଛା ମୁଖ୍ୟେ କାମ। ମୁଁ ସର୍ବ ପୁଣି ନିଯୋଗିବି, ଏହାଙ୍କ ସଙ୍ଗେ ମୁଁ ସେବିବି। ମୋ ସଙ୍ଗେ କର ରତି ଯୋଗ, ଏ ସତ ସମ୍ବସ୍ତର ଭୋଗ। ଏ ତୁମ୍ଭ ବିନା ଯେ ବାଜନ, କେ ରତି କରେ ତା ସଙ୍ଗେ ତ। ସେ ଅପଣ୍ଡିତହୀନ ଦେଖି, ତା ଚରିତାରତି ରଙ୍ଗେ ଜ୍ଞାନ ନାହିଁ। ନାହିଁ ଯାହାର ଲୋକ ଚିନ୍ତା, ନ ଜାଣେ କାଳର କରତା। କେବଳ ପଶୁତୁଲ୍ୟ ସେହି, ତା ସଙ୍ଗେ କେବା ବିଳାସଇ। ଏ ପୁରେ ସର୍ବଧର୍ମ ସ୍ଥିତି, ଧର୍ମାର୍ଥ କାମ ମୋକ୍ଷ ଆଦି। ପୁତ୍ର ଆନନ୍ଦ ସୁଖ ଯଶ, ଏ ପୁରେ ସର୍ବ ପ୍ରକାଶ। ଯେ ଲୋକ ନିର୍ମଳ ବିଶୋକ, ଯାହୁଁ ଭାବନ୍ତି ଜ୍ଞାନୀ ଲୋକ। ଯେ ଲୋକ ଏଥି ସାଥି ପାଇ, ଏଣୁ ଏ ପୁର ସୁଖମହି। ପିତୃଦେବତା ମହାଋଷି, ସୁଖ ଲଭନ୍ତି ଯହିଁ ଆସି। ଏ ଭାବେ ଗୃହସ୍ଥ ଆଶ୍ରମ, ରଖଇ ସର୍ବଲୋକ ଧର୍ମ। ଏଣୁ ଏ ପୁରେ କର୍ମ ଥାଇ, ଯେ ଭୋଗ ବାଞ୍ଛା ନ ଇଚ୍ଛଇ। କେ ଅବା ସେ ଅଜ୍ଞାନର ବତୀ, ତୁମ୍ଭର ପ୍ରାୟ ପାଇ ପତି। ବିହାର ନ କରେ ତା ତୁଲେ, ସ୍ୱସ୍ୱାମୀ ଆସି ଯେବେ ମିଳେ। ବ୍ୟର୍ଥ ସେ ନାରୀର ଜୀବନ, ତେଜିଏ ଭୁଜ ଆଲିଙ୍ଗନ। ଯେବେ ସୁଦୟା ମତେ ହେବ, ସତେ ବରଷ ଏଥି ଥିବ। ହେମନ୍ତ ତା ବାକ୍ୟେ ରାଜନ, ସେ ନାରୀ ସଙ୍ଗେ ପୁରଞ୍ଜନ। ସେ ପୁରେ କଲେ କପସତି, ଶତବତ୍ସର ସୁଖେ ମାତି। ଗାୟକ ମାନେ ଯେ ଗାବନ୍ତି, ସେ ବେନି ବିହାର କରନ୍ତି। ସେ ସମୀ ମାନଙ୍କୁ ଘେନିଣ, ରୁଦ୍ରାଣୀ ଜଳରେ ପଶିଣ। ନିଦାଘ କାଳେ ସେ କ୍ରୀଡ଼ନ୍ତି, ସେ ପୁରେ କେବେ ନ ଛାଡ଼ନ୍ତି। ସେ ପୁରେ ଈଶ୍ୱରତି ସେଇ, ତାହାଙ୍କୁ ନ ଜାଣନ୍ତି କେହି। ତା ପୂର୍ବେ ପଞ୍ଚଶ୍ରେଷ୍ଠ ଦ୍ୱାର, ଅଗ୍ରେ କହିବ ନାମ ତାର। ସଚ୍ୱତ ଅବୁମୁଖେ ଦୁଇ, ଖଦ୍ୱତ ଅବୁମୁଖୀ ଦୁଇ। ଏହାର ରୂପ ସମ୍ପାଦଇ, ନଳିନୀ ନାଳିନୀ ଯେ ଦ୍ୱାରା। ଯେ ପୂର୍ବ ଦ୍ୱାର ଅଛି ତାର, ଏହାର ଅବଧୂତ ଦୀକ୍ଷା। ସୁଗନ୍ଧ ଘେନି ଥାଇ ଏକା, ସୁଖ ନାମରେ ଦ୍ୱାର ଏକ। ଉଭୟ କର୍ମରେ ଅଧିକ, ବିବିଧ ଉଦାନ ବସନ। ସେ ଦ୍ୱାରେ ଘେନେ ପୁରଞ୍ଜନ, ରସ ଆସ୍ୱାଦ ବାଦ୍ୟ ଦୁଇ। ଏ ବେନି ସେ ଦ୍ୱାରେ ଘେନଇ, ପିତୃହୁଁ ଦେବହୁଁ ଯେ ନାମ। ଏ ବେନି ଦ୍ୱାର ଦକ୍ଷ ନାମ। ସେ ଦ୍ୱାରେ ବିଷୟ ରାଜନ, ସର୍ବଦା କଲେ ଆସ୍ୱାଦନ। ଦକ୍ଷିଣ ଉତ୍ତର ପଞ୍ଚାଳ, ରାଜ୍ୟପାଳଇ ମହୀପାଳ। ପଶ୍ଚିମ ଅସୁରୀ ତା ନାମ, ସେ ବେନି ଦ୍ୱାରେ ଯେଝା କର୍ମ। ଶିମଳ ନାମେ ସେ ବିଜୟ, ଯାହାଙ୍କୁ ବୋଲି ହବ୍ୟବାହ। ସେ ଦ୍ୱାରେ ପ୍ରଜା ଉତ୍ତପତି, ଦୁର୍ମଦ ସହିତ ନୃପତି। ନୈଋତେ ନାମଟି ଯାହାର, ମଳ ଉତ୍ସର୍ଗେ ସଙ୍ଗେ ଥାଇ। ବୈଶସ ବିଷୟକୁ ଯାଇ, ଲୁବ୍ଧନ ମନ୍ତ୍ରୀ ସେହି ଦ୍ୱାର। ଏ ପୁରେ ଯେତେକ ଅଛନ୍ତି, ଏ କେହି ଅନ୍ଧ ସେ ନୁହନ୍ତି। ନିର୍ବାକ
ପେଶି ଶୀତ ଦୁଇ ଏବେନି ଅନ୍ଧ ରୂପେ ତହିଁ ଏ ଦ୍ୱାର ଅର୍ଥେ ପୁରଞ୍ଜନ କରଇ ଆନନ୍ଦ ପ୍ରଦାନ ଯେ ଘୋର ଅନ୍ଧତାପୟର ତହିଁ ଗମଇ ନୃପବର ଏ ରୂପେ ରାଜା ପୁରଞ୍ଜନ ସେ ପୁରେ ଥାଇ ଅନୁକ୍ଷଣ ଏ କାମ୍ୟ କର୍ମେ ଦେଇ ଚିତ ଏଣୁ ହୋଇଲା ଜ୍ଞାନ ଭତ ତା ପତ୍ନୀ ଯେତେ ପ୍ରବର୍ତ୍ତଇ ସେ ମାର୍ଗେ ରାଜନ ଗମଇ ଏମନ୍ତ ସେ ରାଜ୍ୟଙ୍କୁ ରାଣୀ ରଖିଲା ସ୍ୱବସ୍ୱରେ ଆଣି ତା ବିନା ଆଜ୍ଞାରେ ରାଜନ ନ କଲେ ଅନ୍ୟ ଚେଷ୍ଟା ମାନ ଯେ ପ୍ରାଣୀ ନାରୀ ବଶ ହୁଅନ୍ତି ସେ ସର୍ବ ପୁଣ୍ୟ ବିନାଶନ୍ତି ଇହଲୋକରେ ଆପଯଶ ଦେହାନ୍ତେ ନରକେ ପ୍ରବେଶ ଏମନ୍ତେ ନାନା ଧର୍ମ ବାଟେ ସେ ମୁନି ବୁଝାଇ ଉଚାରେ ପ୍ରାଣୀ ନ ବରନ୍ତି ନାରଦ ସେ ପୁରଞ୍ଜନ ସମ୍ପାଦ ଏହା ଯେ ଶ୍ରବଣେ ଶୁଣନ୍ତି ସର୍ବ ପାପରୁ ମୁକ୍ତ ହୁଅନ୍ତି କହଇ ବିପ୍ର ଜଗନ୍ନାଥ ଭାଷ ପ୍ରବନ୍ଧେ ଭାଗବତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତାୟ ବୈଶିକ ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ପାଖ୍ୟାନେ ନାମ ପଞ୍ଚବିଂଶ ଅଧ୍ୟାୟ।